ସମସ୍ତଙ୍କୁ ସ୍ୱାଗତ। ଚାଲ ପିଲାମାନେ ଆଜି ଗୋଟେ ଛୋଟ ଏକ୍ସପେରିମେଣ୍ଟ କରି ଦେଖିବୁ, କନଭେକ୍ସ ଲେନ୍ସ ସମ୍ବନ୍ଧୀୟ ଗୋଟେ ପରୀକ୍ଷଣ। ସର୍ବପ୍ରଥମେ ଆମେ ଗୋଟେ କନଭେକ୍ସ ଲେନ୍ସର ରଶ୍ମି ଚିତ୍ରଟି ତିଆରି କଲୁ, ଅର୍ଥାତ୍ ଗୋଟେ ଉତ୍ତଳ ଲେନ୍ସର ରଶ୍ମି ଚିତ୍ରଟି ତିଆରି କଲୁ। ତ ଦେଖ, ଏଇଟା ହେଲା ଗୋଟେ ଉତ୍ତଳ ଲେନ୍ସ, ଏବଂ ବାମ ପାର୍ଶ୍ୱରେ ଯେଉଁ ଦେଖିପାରୁଛ ଯେଉଁ ରେ ଗୁଡ଼ାକ, ସେଗୁଡ଼ାକୁ ଆମେ କ'ଣ କହୁଛେ ନା ପାରାଲାଲ୍ ରେ ଅଫ୍ ଲାଇଟ୍ ବା ଇନ୍ସିଡେଣ୍ଟ ରେ ବୋଲି ତାକୁ ଆମେ କହୁଛେ। ଏବଂ ମଝିରେ ଯେଉଁ ରେଟା ଅଛି ତାକୁ ପ୍ରିନ୍ସିପାଲ୍ ଏକ୍ସିସ୍ ବୋଲି ତାକୁ ଆମେ କହୁଛେ, ଏବଂ ସେଇ ପଏଣ୍ଟଟା ସି ପଏଣ୍ଟ, ଏପଟେ ଫୋକସ୍ ପଏଣ୍ଟ, ରାଇଟ୍ ସାଇଡ଼୍ରେ ବି ଫୋକସ୍ ପଏଣ୍ଟ ରହିଛି। ତ ଏପଟେ ପ୍ରଥମେ ମୁଁ ଗୋଟେ କ'ଣ କଲି ନା ସୂର୍ଯ୍ୟଙ୍କର ଗୋଟେ ଫିଗର୍ ମୁଁ ତିଆରି କଲି, ଅର୍ଥାତ୍ ଅନନ୍ତ ଦୂରତାରେ ସୂର୍ଯ୍ୟ ଅଛନ୍ତି, ଅବଜେକ୍ଟଟି ଆମର ଅନନ୍ତ ଦୂରତାରେ ରହିଛି। ତେଣୁ ସୂର୍ଯ୍ୟଙ୍କ ପାଖରୁ ଯେତେବେଳେ ଆଲୋକରଶ୍ମି ଆସୁଛି କନଭେକ୍ସ ଲେନ୍ସ ଉପରେ ଯେତେବେଳେ ପଡ଼ୁଛି, ଏସବୁ ପାରାଲାଲ୍ ରେ ଅଫ୍ ଲାଇଟ୍ ବୋଲି ତାକୁ ଆମେ କହୁଛୁ। ଏବଂ ସେଇ ଯେଉଁ ପାରାଲାଲ୍ ରେ ଅଫ୍ ଲାଇଟ୍, ସେମାନେ କ'ଣ ହେଉଛନ୍ତି, ଗୋଟେ ଜାଗାରେ ସେମାନେ ମିଟ୍ କରୁଛନ୍ତି ଫୋକସ୍ ପଏଣ୍ଟ, ରାଇଟ୍ ସାଇଡ଼୍ରେ ସେମାନେ ଫୋକସ୍ ପଏଣ୍ଟରେ ମିଟ୍ କରୁଛନ୍ତି। ଏବଂ ସେଇ ରଶ୍ମି ଗୁଡ଼ାକ ଯେହେତୁ ଗୋଟେ ଜାଗାରେ ମିଟ୍ କରନ୍ତି, ସେମାନଙ୍କୁ ଆମେ କନଭର୍ଜିଂ ରେ ଅଫ୍ ଲାଇଟ୍ ବୋଲି କହିଥାଉ। ତେଣୁ ଏହି ପରୀକ୍ଷାଟି କରିବା ପାଇଁ ଖଣ୍ଡେ କାଗଜ ନେବା ଏବଂ ଗୋଟେ ମାଗ୍ନିଫାଇଂ ଗ୍ଲାସ୍ ନେବା, ଏବଂ ସୂର୍ଯ୍ୟଙ୍କ କିରଣ ଯେଉଁଠି ପଡ଼ିଛି ସେଇଠୁ ଆମେ ଯାଇକି ଟେଷ୍ଟ କରିକି ଆମେ ଦେଖିବୁ। ଏହାଦ୍ୱାରା କ'ଣ ହେଉଛି ଦେଖ ନା, ସୂର୍ଯ୍ୟଙ୍କର ଏକ ଉଜ୍ଜଳ ପ୍ରତିବିମ୍ବ କାଗଜ ଉପରେ ପଡ଼ିଲା। କିଛି ସମୟ ରଖିଲା ପରେ କ'ଣ ହେଉଛି ନା, ଦେଶିଲ କାଠିଟାରେ ନିଆଁ ଲାଗିଗଲା। କ'ଣ ପାଇଁ ଏସବୁ ହେଉଛି ନା, ସୂର୍ଯ୍ୟ ଲୋକ ସମାନ୍ତର ଆଲୋକ ଗୁଚ୍ଛ ଦେଇଥାନ୍ତି, ଏହି ରଶ୍ମି ଗୁଚ୍ଛ ଲେନ୍ସ ଦ୍ୱାରା କେନ୍ଦ୍ରୀଭୂତ ହୋଇ କାଗଜ ଉପରେ ପଡ଼ିଲା, ଏହା ଯୋଗୁଁ କାଗଜ ଉପରେ ଏକ ତୀକ୍ଷ୍ଣ ଉଜ୍ଜଳ ପ୍ରତିବିମ୍ବ ସୃଷ୍ଟି ହେଲା। ଏହି ଉଜ୍ଜଳ ପ୍ରତିବିମ୍ବ ପ୍ରକୃତରେ ସୂର୍ଯ୍ୟର ବାସ୍ତବ ପ୍ରତିବିମ୍ବ ଅଟେ। ସୂର୍ଯ୍ୟାଲୋକ କାଗଜ ଉପରେ ଗୋଟିଏ ବିନ୍ଦୁରେ କେନ୍ଦ୍ରୀଭୂତ ହେବା ଫଳରେ ତାପମାତ୍ରା ବୃଦ୍ଧି ହୋଇ କାଗଜଟି ଜଳିଗଲା। ତେଣୁ ଦେଖିପାରୁଛ କାଗଜଟି କେମିତି ଜଳିଗଲା, ଏବଂ ଏଇ ଯେଉଁ ଏକ୍ସପେରିମେଣ୍ଟଟି ଅଛି ଆବଶ୍ୟକୀୟ ଏବଂ ଶିକ୍ଷଣୀୟ। ଧନ୍ୟବାଦ।